ନମସ୍କାର। ଗପ ପେଡ଼ିରୁ ଗପଟିଏ ପଢ଼ି ଶୁଣାଉଛି ମୁଁ ଶ୍ରଦ୍ଧା। ଆଜିର ଗପଟିର ନାଁଟି ହେଉଛି ମୁକ୍ତିର ଆନନ୍ଦ। ବହୁ ବର୍ଷ ପୂର୍ବେ ଗୋଟିଏ କ୍ଷୁଦ୍ର ଗ୍ରାମରେ ଜଣେ ବ୍ୟକ୍ତି ବାସ କରୁଥିଲେ। ବାଲ୍ୟାବସ୍ଥାରେ କରିଥିବା କୌଣସି ଗୋଟିଏ ଭୁଲ ପାଇଁ ବହୁ ବର୍ଷ ବନ୍ଦିଶାଳାରେ କଟାଇଥିଲେ। ପ୍ରତିଦିନ ବନ୍ଦିଶାଳାର କ୍ଷୁଦ୍ର ପ୍ରକୋଷ୍ଠରେ ବସି ସ୍ୱପ୍ନ ଦେଖନ୍ତି ସେ କେଉଁଦିନ ମୁକ୍ତ ହେବେ। ହଠାତ୍ ଦିନେ ଚାବି ନେନ୍ଥାର ଶବ୍ଦ ଶୁଣିବାକୁ ପାଇଲେ। ଦେଖିଲେ, ବନ୍ଦିଶାଳାର କର୍ମଚାରୀ ତାଙ୍କର ପ୍ରକୋଷ୍ଠର ତାଲା ଖୋଲୁଛି। ଜଗୁଆଳିଟି କହିଲା, "ଆଜି ଆପଣଙ୍କର ବନ୍ଦୀ ଜୀବନ ପୂରା ହୋଇଯାଇଛି। ଆଜି ତୁମେ ମୁକ୍ତ। ବର୍ତ୍ତମାନ ତୁମେ ଯାଇପାର।" ତାପରେ ଜେଲର ସାହାବ ତାଙ୍କୁ କିଛି ଅର୍ଥ ପ୍ରଦାନ କରି ତାକୁ ବୁଦ୍ଧିମତାର ସହିତ ବିନିଯୋଗ କରିବାକୁ ପରାମର୍ଶ ଦେଇ ବିଦାୟ ଦେଲେ। ବନ୍ଦିଶାଳାରୁ ବାହାରି ବ୍ୟକ୍ତି ଜଣକ କିଛି ବାଟ ଯିବା ପରେ ଦେଖିଲେ, ଜଣେ ବ୍ୟକ୍ତି କେତେ ଚଢ଼େଇଙ୍କୁ ପଞ୍ଜୁରୀରେ ରଖି ବିକ୍ରି କରୁଛି। ବ୍ୟକ୍ତି ଜଣକ ଶୀଘ୍ର ସେହି ଚଢ଼େଇ ବିକ୍ରେତାଙ୍କ ପାଖକୁ ଯାଇ ପଞ୍ଜୁରୀ ଭିତରେ ଥିବା 20ଟି ଯାକ ଚଢ଼େଇଙ୍କୁ କିଣିଲେ କେତେ ଅର୍ଥ ଦେବାକୁ ହେବ ପଚାରି ବୁଝିଲେ। ଚଢ଼େଇ ବିକ୍ରେତା କହିଲେ, ଯିଏ ସମସ୍ତ ଚଢ଼େଇ କିଣି ନେବ, ସେ ତାକୁ ରିହାତିରେ ଦେବ। ସିଏ ହିସାବ କରି ଗୋଟିଏ ଦାମ କହିଲା। ଜେଲ୍ ଫେରନ୍ତା ବ୍ୟକ୍ତି ନିଜ ପକେଟରେ ହାତ ପୂରାଇ ଅର୍ଥ ହିସାବ କରି ଖୁସି ହୋଇଗଲେ ଯେ ସମସ୍ତ ଚଢ଼େଇ କିଣିବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ଅର୍ଥ ଅଛି। ତାପରେ ସିଏ ଅର୍ଥ ଦେଇ ପଞ୍ଜୁରୀ ସହିତ ସମସ୍ତ ଚଢ଼େଇ କିଣି ଆଣିଲା। ଆନନ୍ଦରେ ବିଭୋର ହୋଇ ଗୋଟିଏ ପରେ ଗୋଟିଏ କରି ସମସ୍ତ ଚଢ଼େଇକୁ ଉଡ଼େଇବାକୁ ଲାଗିଲା। ଯେଉଁ ଲୋକଟି ଚଢ଼େଇ ବିକ୍ରି କରିଥିଲା, ସିଏ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ଭାଇ, ଏତେ ଅର୍ଥ ଦେଇ ଚଢ଼େଇ କିଣିଲ, ତାକୁ ପୁଣି ମୁକ୍ତ ଆକାଶରେ ଉଡ଼ାଇ ଦେଲ କାହିଁକି?" ଆନନ୍ଦରେ ଉଲ୍ଲସିତ ହୋଇ ଉଠିଥିବା ଯୁବକ ଜଣକ କହିଲା, "ମୁଁ ଦିନେ ଏମାନଙ୍କ ପରି ବନ୍ଦିଶାଳାରେ ଜୀବନ କଟାଉଥିଲି। ବର୍ତ୍ତମାନ ବନ୍ଦିଶାଳାରୁ ବାହାରିବା ପରେ ମୁକ୍ତିର ଆନନ୍ଦ